ନମସ୍କାର। ଭାରତୀୟ ଇତିହାସର ମହାନ ଗ୍ରନ୍ଥ ମହାଭାରତ ଏହା କେବଳ ଯୁଦ୍ଧର କାହାଣୀ ନୁହେଁ, ଅନେକ ଅଜଣା ଆଉ ରହସ୍ୟମୟ ଘଟଣାର ଭଣ୍ଡାର। ଏହି ଗ୍ରନ୍ଥରେ ଲୁଚି ରହିଥିବା ଅନେକ କଥା ଆମକୁ ଆଶ୍ଚର୍ଯ୍ୟ ଆଉ ଚିନ୍ତାରେ ପକାଇ ଦିଏ। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଅଶ୍ୱତ୍ଥାମାଙ୍କର ଅମରତ୍ୱ କଥା। କୁରୁକ୍ଷେତ୍ର ଯୁଦ୍ଧ ପରେ ଭଗବାନ କୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ, ସେ କେବେ ବି ମରିବେ ନାହିଁ, କିନ୍ତୁ ସଦାସର୍ବଦା କଷ୍ଟ ଯନ୍ତ୍ରଣାରେ ଜୀବନକୁ କଟାଇବେ। ସେ ଏମିତି ଜଣେ ଯୋଦ୍ଧା ଥିଲେ ଯେ ମୃତ୍ୟୁକୁ ଏବେ ପର୍ଯ୍ୟନ୍ତ ଝୁରୁଛନ୍ତି। ଏହି କଥା ଆଜି ମଧ୍ୟ ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରାଏ। ଗଭୀର ରହସ୍ୟ ଭାବେ ଏମିତି ରହିଛି। ସେଦିନ ସେ ଉତ୍ତରା ଗର୍ଭକୁ ବ୍ରହ୍ମସ୍ୱର ସନ୍ଧାନ କରି ଏମିତି ଏକ କୁକର୍ମ କରିଛି, ସ୍ୱୟଂ ଭଗବାନ ଦୟାମୟ ନାରାୟଣ ମଧ୍ୟ ତାଙ୍କୁ କ୍ଷମା ଦେଇପାରିଲେନି। ଏହା ଆମକୁ ଶିଖାଏ ଯେ ଅଧର୍ମ କାର୍ଯ୍ୟର ଫଳ ସଦାସର୍ବଦା କଷ୍ଟଦାୟକ ହୋଇଥାଏ।